Friends, welcome to my YouTube channel Sanskrit Creativity. Friends, ଆଜି ଆମେ କବି ଦଣ୍ଡୀଙ୍କ ବିଷୟରେ, ତାଙ୍କର କୃତି ଏବଂ ଜୀବନୀ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆଉ ତାଙ୍କର ଜୀବନୀ ବିଷୟରେ ଜାଣିବା। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖିବା ମହାକବି ଦଣ୍ଡୀଙ୍କର ସମୟ କାଳ। ସମୟ ତାଙ୍କର କେବେ? ସପ୍ତମ ଶତାବ୍ଦୀ। ସେ ସପ୍ତମ ଶତାବ୍ଦୀର କବି ଅଟନ୍ତି। ଜନ୍ମସ୍ଥାନ, ଅର୍ଥାତ୍ ଦଣ୍ଡୀଙ୍କର ଜନ୍ମସ୍ଥାନ କେଉଁଠି ନା ଦକ୍ଷିଣ ଦେଶ ଅବସ୍ଥିତମ, ଅର୍ଥାତ୍ ଦକ୍ଷିଣ ଦେଶରେ ତାଙ୍କର ଜନ୍ମ। କାଞ୍ଚିବର ନଗରମ, କାଞ୍ଚିବର ନଗରଠାରେ ସେ ଜନ୍ମଗ୍ରହଣ କରିଥିଲେ। ପଦବୀ କ'ଣ? ପଦଲାଳିତ୍ୟସ୍ୟ ଆଚାର୍ଯ୍ୟ। ପିତା ତାଙ୍କର କିଏ ଥିଲେ? ବୀରଦତ୍ତ। ମାତା ଥିଲେ ଗୌରୀ। ପ୍ରପିତାମହ, ଅର୍ଥାତ୍ ତାଙ୍କର ଜେଜେବାପା ଯିଏ ଥିଲେ, ସେ ଥିଲେ ଭାରବୀ। ଜାତି ଥିଲା ବ୍ରାହ୍ମଣ। ଗୋତ୍ରମ, ଅର୍ଥାତ୍ ଗୋତ୍ରରେ ସେ ଥିଲେ କୌଶିକ ଗୋତ୍ର। ଭାରବେହେ ମିତ୍ରମ କିଏ ଥିଲେ? ଦାମୋଦର। ଆଶ୍ରୟଦାତା ରାଜା ଥିଲେ ନରସିଂହ ବର୍ମା। କାଞ୍ଚି ନରେଶ୍ୱର ସଭା ପଣ୍ଡିତ ଆସିତ। ସେ କାଞ୍ଚି ନରେଶ ଯିଏ, ସେ କାଞ୍ଚି ରାଜାଙ୍କର ସଭା ପଣ୍ଡିତ ଥିଲେ। ବର୍ତ୍ତମାନ ଆମେ ତାଙ୍କ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କାବ୍ୟାଦର୍ଶ କେନ ବିରଚିତମ? ଅର୍ଥାତ୍ କାବ୍ୟାଦର୍ଶ କିଏ ଲେଖିଥିଲେ ନା କାବ୍ୟାଦର୍ଶ ଆମର ଦଣ୍ଡୀ ଲେଖିଥିଲେ। ଦଣ୍ଡୀଙ୍କ ଦ୍ୱାରା ରଚନା ହୋଇଛି। ଦଣ୍ଡେ ହେ ସମୟ, ଆମେ ବର୍ତ୍ତମାନ ପଢ଼ିକି ଆସିଲେ କି ଦଣ୍ଡୀଙ୍କର ସମୟ କେବେ ନା ତାଙ୍କର ସମୟ ଦ୍ୱିତୀୟ, ପଞ୍ଚମ, ଷଷ୍ଠ, ସପ୍ତମ। ତାଙ୍କର ସମୟ ହେଉଛି ସପ୍ତମ ଶତାବ୍ଦୀ। ଦଶକୁମାର ଚରିତମ କେନ ବିରଚିତମ? ଦଶକୁମାର ଚରିତ କିଏ ରଚନା କରିଥିଲେ? ଅଶ୍ୱଘୋଷ, ଶ୍ରୀହର୍ଷ, ଦଣ୍ଡିନା, ବାଣଭଟ୍ଟ। ତାର ସଠିକ ଉତ୍ତର ହେଉଛି ଦଣ୍ଡିନା। ଅବନ୍ତୀ ସୁନ୍ଦରୀ କଥା କେନ ବିରଚିତମ? ଅବନ୍ତୀ ସୁନ୍ଦରୀ କଥା କିଏ ଲେଖିଥିଲେ? ଦଣ୍ଡିନା, କୃଷ୍ଣ ମିଶ୍ର, ହର୍ଷବର୍ଦ୍ଧନ, ଭଟ୍ଟନାରାୟଣ। ତାର ସଠିକ ଆନ୍ସର ହେଉଛି ଦଣ୍ଡି। ଦଣ୍ଡି ଲେଖିଥିଲେ ଅବନ୍ତୀ ସୁନ୍ଦରୀ କଥା, ଦଶକୁମାର ଚରିତମ ଏବଂ କାବ୍ୟାଦର୍ଶ। ଦଣ୍ଡେ ହେ ପିତା, ଦଣ୍ଡୀଙ୍କର ପିତା କିଏ ଥିଲେ? ବର୍ତ୍ତମାନ ପଢ଼ିକି ଆସିଲେ, ଭାନୁଦତ୍ତ, ଦେବଦତ୍ତ, ବୀରଦତ୍ତ ଆଉ ୟଜ୍ଞଦତ୍ତ। ତାର ସଠିକ ଆନ୍ସର ହେଉଛି ବୀରଦତ୍ତ। ବୀରଦତ୍ତ ହେଉଛନ୍ତି ଦଣ୍ଡୀଙ୍କର ପିତା। ଦଣ୍ଡେ ହେ ମାତା କା, ଦଣ୍ଡୀଙ୍କର ମାତା କିଏ ଥିଲେ? ଲକ୍ଷ୍ମୀ, ପାର୍ବତୀ, ଭବାନୀ, ଗୌରୀ। ତାଙ୍କର ମାତାଙ୍କର ନାମ ହେଉଛି ଗୌରୀ। ଗୌରୀ ଥିଲେ ଦଣ୍ଡୀଙ୍କର ମାତା। ଭାରବେ ହେ ପ୍ରପତ୍ର, ପ୍ରପତ୍ର ଅର୍ଥାତ୍ ତାଙ୍କର ନାତି କିଏ ଥିଲେ ଭାରବୀଙ୍କର? ସିଏ ହେଉଛନ୍ତି ଦଣ୍ଡୀ। ଦଣ୍ଡୀ ହେଉଛନ୍ତି ଭାରବୀଙ୍କର ପ୍ରପତ୍ର। ଦଣ୍ଡେ ହେ ଜନ୍ମସ୍ଥାନ, ଅର୍ଥାତ୍ ଦଣ୍ଡୀଙ୍କର ଜନ୍ମସ୍ଥାନ କେଉଁଠାରେ? ଦଣ୍ଡୀଙ୍କର ଜନ୍ମସ୍ଥାନ କେଉଁଠି? ବିଦର୍ଭ, ମହାରାଷ୍ଟ୍ର, ମିଥିଳା, କାଶ୍ମୀର, ଉଜ୍ଜୟିନୀ। ତାଙ୍କର ସଠିକ୍ ଆନ୍ସର୍ ହେଉଛି ବିଦର୍ଭ। ଦଣ୍ଡେ ହେ ଆଶ୍ରୟଦାତା ରାଜା, ଦଣ୍ଡୀଙ୍କର ଆଶ୍ରୟଦାତା କିଏ, ରାଜା କିଏ ଥିଲେ? ନରସିଂହ ବର୍ମ। ଦଣ୍ଡେ ହେ ପ୍ରସିଦ୍ଧ ରୀତି, ଦଣ୍ଡୀଙ୍କର ପ୍ରସିଦ୍ଧ ରୀତି କ'ଣ ଥିଲା ନା ବୈଦର୍ଭୀ ରୀତି। ଦଣ୍ଡେ ହେ ପ୍ରିୟ ଗୁଣମ କିମ୍? ଦଣ୍ଡୀଙ୍କର ପ୍ରିୟ ଗୁଣ କ'ଣ ଥିଲା? ପ୍ରାସାଦ, ପ୍ରାସାଦ ଆଉ ମାଧୁର୍ଯ୍ୟ। ଦଣ୍ଡେ ହେ ପ୍ରସିଦ୍ଧି କିମ୍? ଦଣ୍ଡୀଙ୍କର କ'ଣ ପ୍ରସିଦ୍ଧ ଥିଲା? ଦଣ୍ଡେ ହେ ପଦଲାଳିତମ। ଦଣ୍ଡେ ହେ ପଦଲାଳିତ୍ୟମ ହେଉଛି ପ୍ରସିଦ୍ଧି। ଦଶକୁମାର ଚରିତମ ଇତ୍ୟସ୍ୟ ନାୟିକା କା? ଦଶକୁମାର ଚରିତର ନାୟିକା କିଏ ଥିଲେ? ନାୟିକା ଥିଲେ ବିଳାସବତୀ। କାବ୍ୟାଦର୍ଶ କତି ପରିଚ୍ଛେଦାଃ ସନ୍ତି? କାବ୍ୟାଦର୍ଶରେ କେତୋଟି ପରିଚ୍ଛେଦ ଅଛି? ତିନୋଟି ପରିଚ୍ଛେଦ ଅଛି। ଗଦ୍ୟ ବୃହତ୍ରୟାଂ ଦଣ୍ଡ୍ୟାः କସ୍ୟ ରଚନା ଅନ୍ତର୍ଭବତି? ଦଶକୁମାର ଚରିତମ। କାବ୍ୟାଦର୍ଶେ କତି ଅଳଙ୍କାରା ପ୍ରୟୁଜ୍ୟତେ? କତି ଅଳଙ୍କାର ନା 37। କାବ୍ୟାଦର୍ଶରେ 37ଟି ଅଳଙ୍କାରର ପ୍ରୟୋଗ ହୋଇଛି। ଠିକ୍ ଅଛି, ଯେଉଁ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଦଣ୍ଡୀଙ୍କ ବିଷୟରେ ତାଙ୍କର ଜୀବନୀ ଏବଂ କୃତି। ଠିକ୍ ଅଛି।